ମନ୍ଦିରର 100 ମିଟର ଯେଉଁ ନିଷିଦ୍ଧାଞ୍ଚଳ, ନିଷିଦ୍ଧାଞ୍ଚଳ ଭିତରେ କାମ କରିବା ପୂର୍ବରୁ, ଖନନ କରିବା ପୂର୍ବରୁ, ଅନ୍ତପକ୍ଷେ ରାଜ୍ୟ ସରକାର ଟାଟା ଓବିସିସି ଆସିବା ପୂର୍ବରୁ ଅନ୍ତପକ୍ଷେ ତାର ରିପୋର୍ଟ ଗୁଡ଼ିଏ କରିଥାନ୍ତେ। ଗୋଟେ ହେଉଛି ପ୍ରଥମେ ଡିପିଆର୍ ଦେବେ ଏବଂ ତାପରେ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ତିଆରି କରିବେ, ତାପରେ ଜିପିଆର୍ ଷ୍ଟଡି ତିଆରି କରିବେ, ତାପରେ ପରମିଶନ ମାଗିବେ କାହାକୁ ନା ଏଏସ୍ଆଇ ଡିଜି କି, କାରଣ ସିଏ କମ୍ପିଟେଣ୍ଟ ଅଥରିଟି। ସେ ପରମିଶନ ଯଦି ଦେଲେ ତାପରେ ତୁମେ ଖନନ କାମ କରିଥାନ୍ତ। କିନ୍ତୁ ବର୍ତ୍ତମାନ କ'ଣ ଖନନ କରିଦେଲେ ଟାଟା ଓବିସିସି ନେଇକିରି, ଯାହାର ସାମାନ୍ୟତମ ତୁମ ଅଧିକାର ନାହିଁ, କାହିଁକିନା ଏଏସ୍ଆଇ ଛଡ଼ା 100 ମିଟର ଭିତରେ କେହି ମଧ୍ୟ ଖନନ କାମ କରିପାରିବେ ନାହିଁ। ଯଦି ପରମିଶନ ତୁମକୁ ଦେବା ପାଇଁ ନାହିଁ, ଆଇନରେ ମନା ଅଛି, ତାହେଲେ କିଭଳି ଭାବେ ଖନନ କରି ନିର୍ମାଣ କଲ? ଏବଂ ପୁଣି ମିଛ କଥା କହିଲ ପିନାକି ବାବୁ, ମାନେ 4ଟା ଟଏଲେଟ୍ ତୁ ମିଛ କହିଲ, ଡିପିଆର୍ ନାହିଁ ମିଛ କଥା କହିଲ, ଜିପିଆର୍ ହେଇନି ମୋତେ ମିଛ କଥା କହିଦେଲ, ମାନେ ଯାହା ମିଛ ଗୁଡ଼ିଏ କହିକିରି ଲୋକଙ୍କୁ ଗୁମରା କଲ ଏବଂ ସରକାରଙ୍କୁ କେବଳ ଘଣ୍ଟ ଗୋଡ଼େଇଲ। ଏବଂ ଯେତେବେଳେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଦେଲା ଏଏସ୍ଆଇ ଏଠି ଜିପିଆର୍ ହେଇନି ବୋଲି, ପୁଣି ଚାଲିଲା ଗୋଟେ ଇଏ କ'ଣ ଜିପିଆର୍ ହବ। ଏବଂ ଗତକାଲି ମୋର ଜିପିଆର୍ ହେଲା, ତାହେଲେ ଜିପିଆର୍ ହେଇଗଲେ କ'ଣ ଆଇନ ସମ୍ମତ ହେଇଗଲା? ଜିପିଆର୍ ହେଇଗଲେ ମଧ୍ୟ ଆଇନର ସିଦ୍ଧତା ନାହିଁ। ଜିପିଆର୍ ରିପୋର୍ଟ ଯେଉଁ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ତୁମେ କାମ ବନ୍ଦ କର। ହାଇକୋର୍ଟରେ ତୁମେ ରବ କାଉଣ୍ଟର ଆଫିଡେଭିଟ 20 ତାରିଖ ଦିନ ଅଛି, ତେଣୁ ଜିପିଆର୍ ଆସିବ, କାଉଣ୍ଟର ରିପୋର୍ଟ ଆସିବ, ତୁମେ ଦାଖଲ କରିବ, ସେ ପର୍ଯ୍ୟନ୍ତ କାମ ବନ୍ଦ କର। ଆଉ କାମ ତୁମେ କରିଦେଲ, ନିର୍ମାଣ କାର୍ଯ୍ୟ କରିଗଲା ପରେ ତା ତଳେ ଯେଉଁ ଯଦି ରହିଯିବ କିଛି କୀର୍ତ୍ତିରାଜି, କିଛି ଧ୍ୱଂସାବଶେଷ, କିଛି କଳା, କିଛି ସଂସ୍କୃତି ରହିଯିବ ମାଟି ତଳେ, ତାପରେ ନିର୍ମାଣ କରିଦେଲ, ତାହେଲେ ଜିପିଆର୍ ମୂଲ୍ୟ କ'ଣ ହେବ? ଜିପିଆର୍ ନେବା ପୂର୍ବରୁ, ରିପୋର୍ଟ ଆସିବା ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଅପେକ୍ଷା ନ କରିବ, ରାଜ୍ୟ ସରକାର ଆଉ ଏକ ଆଇନର ଛାନ୍ଦ ଜାଲରେ ଛନ୍ଦି ହୋଇଯିବେ, ଯାହା ମଧ୍ୟ ବେଆଇନ ହେବ ଏବଂ ତୁମକୁ ମଧ୍ୟ କେହି କୌଣସି ପିନାକୀ ମିଶ୍ର ମଧ୍ୟ ଆସିକି ରକ୍ଷା କରିପାରିବେ ନାହିଁ। ଆଇନ ତା ବାଟ ନିଶ୍ଚିତ ଭାବେ ତୁମ ବିରୁଦ୍ଧରେ ଯିବ। ମାନ୍ୟବର ହାଇକୋର୍ଟ, ମାନ୍ୟବର ଏସ୍ଡିଜେଏମ୍ ନିଶ୍ଚିତ ଭାବେ ଯାଇଛି ନିର୍ଦ୍ଦେଶକ ସିଂହଦ୍ୱାର ଥାନାକୁ। ସିଂହଦ୍ୱାର ଥାନା ତା ଅନୁଯାୟୀ ଆଇନରେ ଅଛି, ସିଂହଦ୍ୱାର ଥାନା ରେଜିଷ୍ଟ୍ରି କରିବ, ତଦନ୍ତ କରିବ। ଆମେ ଅପେକ୍ଷା କରିବୁ ଯେଉଁ ଡେଟ୍ ଦେଇଛନ୍ତି ମାନ୍ୟବର ଏସ୍ଡିଜେଏମ୍, ସେ ଡେଟ୍ ପୂର୍ବରୁ ଅନ୍ତପକ୍ଷେ ସିଂହଦ୍ୱାର ଥାନା ରେଜିଷ୍ଟ୍ରି କରି ତଦନ୍ତ କରି ତା ରିପୋର୍ଟ ଦେଉ, ନହେଲେ ମଧ୍ୟ ଆମେ ପୁଣି ପୁନରାୟ କୋର୍ଟକୁ ଦୃଷ୍ଟି ଆକର୍ଷଣ କରିବୁ ଯେ ବର୍ତ୍ତମାନ ସିଂହଦ୍ୱାର ଥାନା ମଧ୍ୟ କୋର୍ଟ ଅର୍ଡ଼ରକୁ ମାନୁନାହାନ୍ତି। ଏଇଟା କେହି ଆଇନରେ ଆଗେ ସମସ୍ତେ ପଡ଼ିଯିବେ, କେଉଁ ସିଂହଦ୍ୱାର ଥାନା ନୁହଁ, କେଉଁ କଲେକ୍ଟର ନୁହଁ, କେଉଁ ରାଜ୍ୟ ସରକାର ନୁହଁ, କେଉଁ ଏମ୍ପି ନୁହଁ, କେଉଁ ଏମ୍ଏଲ୍ଏ ନୁହଁ, ସମସ୍ତେ ଆଇନର ଜାଲ, ଆଇନରେ ବନ୍ଧା ଅଛନ୍ତି। ଆଇନକୁ ଯଦି ଯିଏ ଉଲ୍ଲଂଘନ କରିବ ତା ବିରୁଦ୍ଧରେ ନିଶ୍ଚିତ ଭାବେ ପଦକ୍ଷେପ ନେବ ପୁରୀ ଜିଲ୍ଲା ଓକିଲ ସଂଘ।